ଆବାସ ଯୋଜନାରେ ତିନୋଟି ପ୍ରକାରର ରହିଛି, ଗୋଟେ ହେଉଛି PMAY ଜି, ଗୋଟେ BPGY, ଗୋଟେ NSPGY। ସେଥିରେ ଆମର 2014-15, 15-16ରୁ ଆରମ୍ଭ କରିକି 2020-21 ପର୍ଯ୍ୟନ୍ତ ଟୋଟାଲ ଆମର ଟାର୍ଗେଟ ରହିଛି 14,579। ସେଥିରୁ ଆମେ 6,000 ଗୃହ ବର୍ତ୍ତମାନ ଆମେ କମ୍ପ୍ଲିଟ କରିସାରିଲୁଣି। କହୁ କହୁ ସତ କହିଦେଲେ ପୁରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଖୋଲିଦେଲେ ଓଡ଼ିଶା ରାଜ୍ୟର ଆବାସ ଗୃହ ନିର୍ମାଣର ଅସଲ କଥା। ଆଉ ପଦାରେ ପଡିଲା ରାଜ୍ୟ ସରକାରଙ୍କ ଅସଲ ଚିତ୍ର, ଆଉ ଖୋଲିଦେଲେ ନିଜ ଜିଲ୍ଲା ପ୍ରଶାସନର ଅପାରଗତା। ପୁରୀ ଜିଲ୍ଲାରେ ସାମ୍ନାକୁ ଆସିଛି ଆବାସ କେଳେଙ୍କାରୀର ସଙ୍ଗୀନ ଚିତ୍ର। ଦୀର୍ଘ 7 ବର୍ଷ ହେବ ଜିଲ୍ଲାରେ ଟାର୍ଗେଟରେ 50% ଆବାସ ଗୃହ ନିର୍ମାଣ ନ ହୋଇ ପଡି ରହିଥିବା କଥା କହିଛନ୍ତି ଖୋଦ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନୀତି ରଞ୍ଜନ ସେନ। ଏପରିକି ଜିଲ୍ଲାର ବ୍ରହ୍ମଗିରି, କୃଷ୍ଣପ୍ରସାଦ, ସଦର ଓ ସତ୍ୟବାଦୀ ବ୍ଲକ ଗୃହ ନିର୍ମାଣ କାର୍ଯ୍ୟରେ ସବୁଠାରୁ ପଛରେ ପଡି ରହିଛି, ଯାହାକୁ ନେଇ ଜିଲ୍ଲାର ଦୁଇ ପ୍ରମୁଖ ଦଳର ରାଜନେତାମାନେ ଏବେ ଜିଲ୍ଲା ପ୍ରଶାସନକୁ ଘେରିଛନ୍ତି। ଆମ ଜିଲ୍ଲାର ପ୍ରଶାସନ ଯେଉଁଭଳି ଭାବରେ ବିଗତ 7 ବର୍ଷ ଭିତରେ 14,579 ପ୍ରଧାନମନ୍ତ୍ରୀ ଆବାସ କେନ୍ଦ୍ର ସରକାର ଯୋଗାଇ ଦେଇଥିଲା ବେଳେ ଗରିବ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ 6,000 ଗୃହ ସମ୍ପୂର୍ଣ୍ଣ ହୋଇଛି। ଏଇଥିରୁ ଆପଣ ଦେଖନ୍ତୁ, ଗରିବ ଲୋକମାନେ ଘର ପାଇଁ ହନ୍ତସନ୍ତ ହେଉଥିଲା ବେଳେ ଜିଲ୍ଲା ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରି ବର୍ତ୍ତମାନ ଏହାକୁ କିଭଳି ଭାବରେ ପକାଇ ରଖିଛି। ଦେଖନ୍ତୁ, ନବୀନ ସରକାର ନାରା ଦେଇଛନ୍ତି ପ୍ରତି ବ୍ୟକ୍ତିର ମୁଣ୍ଡ ଉପରେ ଛାତ ରହିବ, କିନ୍ତୁ ପୁରୀ ଜିଲ୍ଲାରେ ତାର ସମ୍ପୂର୍ଣ୍ଣ ବିଫଳତା ଦେଖିବାକୁ ମିଳିଛି। ଦଳୀୟ ଭିତ୍ତିରେ, ଯେହେତୁ ବିଜୁ ଜନତା ଦଳର କର୍ମୀ, ଦଳୀୟ ଭିତ୍ତିରେ ନେଇଛନ୍ତି ଗୋଟେ ଗୋଟେ ଘରେ 4-4ଟା ଇନ୍ଦିରା ଆବାସ। ଏଇଟା ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଅପାରଗତା ଏବଂ ଯେଉଁ ରହିଲେ ଡେଲାଙ୍ଗ ପିପିଲିରେ ବ୍ଲକ ତହସିଲଦାର, ଏମାନଙ୍କ ଅପାରଗତା ଯୋଗୁଁ ଆଜି ଗୋଟେ ସାଧାରଣ ମାନେ ନିରୀହ ଗରିବ ଲୋକଟିଏ ପକ୍କା ଘରରୁ ବଞ୍ଚିତ ହୋଇଛି ଏବଂ ଫନି ସହାୟତାରୁ ବଞ୍ଚିତ ହୋଇଛି। 2014-15 ମସିହା ଠାରୁ 2020-21 ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ମୋଟ 14,579 ଗୃହ ନିର୍ମାଣ ପାଇଁ ଟାର୍ଗେଟ ହୋଇଥିଲା, ହେଲେ 7 ବର୍ଷ ଭିତରେ ନିର୍ମାଣ ହୋଇଛି ମାତ୍ର 6,000 ଘର, ଯାହାକି ଟାର୍ଗେଟର 50% ମଧ୍ୟ ନୁହେଁ। ଏବେ ବି ଜିଲ୍ଲାରେ 8,579 ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଏପରିକି କେଉଁ ଘର କାର୍ଯ୍ୟ ଅଧା ପଡିଛି ତ ଆଉ କେଉଁଠି ଛାତ ପଡିନାହିଁ, ଆଉ କେତେକ ସ୍ଥାନରେ ମୂଳଦୁଆ ପଡିନଥିବା ଦେଖିବାକୁ ମିଳିଛି। ହେଲେ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର 20,000 ଲେଖାଏ ଯାଇଛି, ଯାହାକି ଜିଲ୍ଲା ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସେପଟେ ଗୁମର ଖୋଲିବା ଭୟରେ ଏବେ ହିତାଧିକାରୀଙ୍କୁ କଡ଼ା ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ। ଯଦି ତୁରନ୍ତ ହିତାଧିକାରୀ ଗୃହ ନିର୍ମାଣ କାର୍ଯ୍ୟ ନ ସାରନ୍ତି ତେବେ ପ୍ରଥମ ନାଲି ଫର୍ମରେ ନୋଟିସ୍ କରିବା ସହ ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଧମକ ଦିଆଯାଇଛି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 18-19 ପାଇଥିଲୁ, ପଇସା ଅଭାବରୁ କରିପାରୁନୁ, ଆଉ ତାପରେ ଫନି ପଡ଼ିଗଲା, ଫନି ପରେ ପରେ କରୋନା ପଡ଼ିଗଲା, ଏମିତି ଅଭାବ ପଇସା ପତ୍ର ଅଭାବରୁ କରିପାରୁନୁ। ଆଉ ଲୋକମାନଙ୍କର ଏଇ କୋଭିଡ଼ ପରିସ୍ଥିତିରେ ଟିକେ ଆର୍ଥିକ ଅବସ୍ଥା ଭଲ ନଥିଲା, ବର୍ତ୍ତମାନ ଲୋକମାନେ ସଚେତନ ହେଲେଣି ଏବଂ ତାଙ୍କ ନିଜ ଘରଟାକୁ ସମ୍ପୂର୍ଣ୍ଣ କଲେ ଆମେ ତାଙ୍କର 4th ଇନଷ୍ଟଲମେଣ୍ଟ, ଯେଉଁ ଆଉ ଗୋଟିଏ ଲାଷ୍ଟ ଇନଷ୍ଟଲମେଣ୍ଟ ରହିଛି ଘରର ପାଉଣା ପାଇବା ନିମନ୍ତେ, ଆମେ ଯଥାଶୀଘ୍ର ତାଙ୍କୁ ଦେବାର ବ୍ୟବସ୍ଥା କରିବୁ। ଲୋକମାନଙ୍କୁ ଆମେ ଏଇଟା ସଚେତନ କରୁଛୁ ଏବଂ ସବୁ ଟ୍ୟାଗ୍ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ସବୁ ତାଙ୍କର ତାଙ୍କ ପାଖରେ ଥିବା ସମସ୍ତ ଅସମ୍ପୂର୍ଣ୍ଣ ଘରକୁ କିଭଳି ସମ୍ପୂର୍ଣ୍ଣ କରିକିରି ଦେଖାଇବେ, ସେ ସମସ୍ତ ଘରକୁ ଯାଇକିରି ବୁଲିକରି ସବୁ ରିପୋର୍ଟ ଦେବେ, ଡେଲି ରିପୋର୍ଟ ଦେବେ ବିଡିଓଙ୍କୁ। ଆବାସ ଗୃହ ନିର୍ମାଣ ପାଇଁ କେନ୍ଦ୍ର ଅନୁଦାନ ଦେଉଥିବା ବେଳେ କାହିଁକି ରାଜ୍ୟରେ ଫିଲ୍ଅପ୍ ହେଉନାହିଁ ଟାର୍ଗେଟ, କାହିଁକି ଦୀର୍ଘ ବର୍ଷ ହେବ ପୁରୀ ଜିଲ୍ଲାରେ ପଡି ରହିଛି 8,000ରୁ ଉର୍ଦ୍ଧ୍ୱ ଘର, କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲାର ଅଧିକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ଆଉ କେବେ ଜିଲ୍ଲାରେ ପଡି ରହିଥିବା ଗୃହ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବ? ବ୍ରହ୍ମଗିରିରୁ କାଳୁଚରଣ ସାହୁ ଓ ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।